ସବୁ କାମ ଛାଡ଼ିକି ପଳେଇ ଯାଇଥିଲି ଭାଇକି ପୋଳେଇ ନେବା ପାଇଁ ପୁରୀ ପାଖକୁ ମଙ୍ଗଳ ବାଟ ମଙ୍ଗଳାଙ୍କ ପାଖରେ ଯେତେବେଳେ ଦେଖିଥିଲି ସେତେବେଳେ ଲାଗିଲା ଯେମିତି ପୁରା ସ୍ୱର୍ଗର ଚାନ୍ଦଟା ହାତରେ ପାଇଯାଇଛି ନା ଅଢ଼େଇ ବର୍ଷର କମ୍ ନୁହଁ ଲାଗୁଥିଲା ବୋଧେ ଅଢ଼େଇ ବର୍ଷ ନୁହଁ ତ 250 ବର୍ଷ ହବ ଆମେ ତାକୁ ଦେଖିନୁ ଏତେ ସଫଳତାର ପଦକ ଧରିକି ଫେରିଛି ଯେତିକି ଖୁସି ନୁହଁ ଆଗକୁ ସେ ଯେଉଁ ଅଲମ୍ପିକ୍ସ ପାଇଁ ଯିବ ତା ପାଇଁ ଆମେ ଆହୁରି ବେଶୀ ଆଶାନ୍ୱିତ ଅଛୁ ଆଉ ବେଶୀ ଖୁସି ଅଛୁ ସେ ପ୍ୟାରିସ୍ ଯିବ ଆଉ ପ୍ୟାରିସ୍ ଅଲମ୍ପିକ୍ରେ ପଦକ ଧରିକି ଫେରିବ ଆମର ଆଶା ଆଉ ବିଶ୍ୱାସ ବି ଅଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।